ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଜଗନ୍ନାଥ ସାଂସ୍କୃତିକ ସଂସଦ କ୍ଲବର ସଭାପତି ଆଉ ଭାରତୀୟ ଜନତା ପାର୍ଟିର ଏଇ ୱାର୍ଡ଼ର କୋଅର୍ଡ଼ିନେଟର। ମୁଁ ଆମର ଏ କ୍ଲବର ଦୀର୍ଘ ଦିନ ହେଲା ମ୍ୟାଚ୍ ଏମିତି ହେଉଥିଲା। ଏ ବର୍ଷ ଆମେ ଟିକେ କଥାବାର୍ତ୍ତା ହେଲୁ, ଯେହେତୁ ଏ କ୍ଲବ ଆମ ନିଜ କ୍ଲବ, ଆମେ ଚିନ୍ତା କଲୁ ଟିକେ ଭବ୍ୟ ଭାବରେ କରିବୁ। ଏଇ ଅଞ୍ଚଳର ଆଠଟି ଟିମ୍ ଏଠି ଭାଗ ନେଇଛନ୍ତି। ଭଲ ଭଲ ଟିମ୍ ସବୁ ଭାଗ ନେଇଛନ୍ତି। ଏ ଖେଳ ଦୀର୍ଘ 3 ଦିନ ଚାଲିବ। ଜଣେ ଜଣେ ସମସ୍ତେ ଭେଟିବେ। ପ୍ରତ୍ୟେକ ଦିନ ଖେଳ ଚାଲିବ, 3 ଦିନ ଏଠି ଖେଳ ଚାଲିବ। ଆଉ ଯେହେତୁ ଆମେ ଜାଣିଛେ ଯେ ଯୁବକମାନେ ଛକରେ ବସୁଛନ୍ତି, ଏଠି ବସୁଛନ୍ତି, ନିଶାକୁ ଯାଉଛନ୍ତି, ଆମେ ନିଶାରୁ ଇଏରୁ ପିଲା ଯୁବକମାନଙ୍କୁ ଦୂରେଇ ଦେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ। ଏଇ କ୍ରିକେଟ ଖେଳ ସବୁ କରିକି ଆମ ୱାର୍ଡ଼ରେ ବିଭିନ୍ନ ଜାଗାରେ କ୍ରିକେଟ ଖେଳ ଆମେ କଲୁଣି। ପାୱାର ହାଉସ୍ ବିଗତ ଦିନରେ କରିଥିଲୁ। ପାୱାର ହାଉସ୍ ପରେ ଇ କଲୋନୀ ୟା ଭିତରେ କଲୁ। ୟା ପରେ ଆମେ ଏଇଠି ଜଗନ୍ନାଥ ସାଂସ୍କୃତିକ କଲୁ ବା ଏଠି ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ମାନେ ମଧ୍ୟ ନିର୍ବାଚନ ମଣ୍ଡଳ ବିଧାୟକ ଦଳ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆସିବାର ଥିଲା। ଆମର ସବୁ ଯୋଉ ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମଧ୍ୟ ଆସିବାର ଥିଲା। ଆଜି ଯେହେତୁ ଶ୍ରୀରାମ ନବମୀ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିବାରୁ ସେ ମିଟୁ ଭାଇଙ୍କି ମୋତେ, ଆମ ସାଧାରଣ ସମ୍ପାଦକ ମିଟୁ ଭାଇ ମୋ ସାଙ୍ଗରେ ଅଛନ୍ତି ଜିଲ୍ଲାର, ଆଉ ଆମର ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥିନୀ ଏଠି ଅଛନ୍ତି। ମୋ ସାନ ଭାଇ ହାଇଦର ଅଛନ୍ତି। ଆମ କ୍ଲବର ସମସ୍ତ ସଦସ୍ୟମାନେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ସମସ୍ତଙ୍କୁ ନେଇକି ଆମେ ପ୍ରୋଗ୍ରାମକୁ ଆରମ୍ଭ କଲୁ। ଜଗା ଭାଇ କହିଲେ, ଆଉ ତୁମେମାନେ ଷ୍ଟାର୍ଟ କରିଦିଅ। ଆସିବାର ଥିଲା, ଆସିପାରିଲେ ନାହିଁ। ସେମାନେ କ୍ଲୋଜିଂ ସେରେମନି ଦିନ ପହଞ୍ଚିବେ, ଫାଇନାଲ ଦିନ ଏଠି ପହଞ୍ଚିବେ। ହେଉଛି ଏଇ ଅଞ୍ଚଳର ପରିବାର, ଏଇ ଯେଉଁ କ୍ଲବ, ଏ କ୍ଲବକୁ ଆମେ ଗୋଟିଏ କଥା କହୁଛୁ, ଏ ଅଞ୍ଚଳର ଏଇ ଯେଉଁ ନାରାୟଣୀ ବସ୍ତି ଅଛି, ଏ ବସ୍ତିର ପରିବାର, ଏ କ୍ଲବର ପିଲାମାନେ, ଏ ଅଞ୍ଚଳର ରେସିଡେନ୍ସିଆଲ ଏରିଆ ଭିତରେ ଆମେ ଗୋଟେ ଖେଳ କରୁଛୁ। ଇଏ ଖେଳ ନୁହେଁ ତ, ଇଏ ଆମ ଖେଳର ପରିବାରର ପିଲାମାନେ ଖେଳୁଛନ୍ତି। ଏଇଟାକୁ ଆମେ ଆମର ପରିବାର ବୋଲି ଭାବୁଛୁ। ଏଇ କଥାକୁ ଭାବିକି ଜଗନ୍ନାଥ ସାଂସ୍କୃତିକ ସଂସଦ ଏ ଅଞ୍ଚଳର ପରିବାର, ପରିବାର କଥାକୁ ଅଛି, ଏଇଟା ପରିବାର ହିସାବରେ ଖେଳ କରା ଜିଲ୍ଲାର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଦାସ। କ'ଣ ଏଇ ମ୍ୟାଚ୍ ଚାଲିଛି, କିଭଳି ଆୟୋଜନ ଚାଲିଛି ଏବଂ କେତେ ଦିନ ଚାଲିବ? ଦେଖନ୍ତୁ, ଏଠି ଜଗନ୍ନାଥ ସାଂସ୍କୃତିକ କ୍ଲବ ଆନୁକୂଲ୍ୟରେ ଦୀର୍ଘ ଦିନ ହେଲା ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଥିଲା। ଟୁର୍ଣ୍ଣାମେଣ୍ଟଟା ଯେଉଁ ଭଳିଆ ହେବା କଥା ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ଭବ୍ୟ ଏବଂ ବିସ୍ତୃତ ଭାବରେ କରାଯାଉଛି। କରାଯିବାର କାରଣ, ଏକମାତ୍ର କାରଣ ହେଲା ସମସ୍ତ ଯୁବ ସମାଜକୁ ଗୋଟେ ନିଶାମୁକ୍ତ ଆନ୍ଦୋଳନରେ, ନିଶାମୁକ୍ତ ଆନ୍ଦୋଳନ ଦୂର କରିକିରି ଗୋଟେ ଯୁବ ସମାଜକୁ ଗୋଟିଏ ସାମାଜିକ ସ୍ରୋତରେ ବାନ୍ଧି ରଖିବା। କ୍ରିକେଟ ତ ଅନେକ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଛି, ଅନେକ ଜାଗାରେ ମ୍ୟାଚ୍ ଚାଲିଛି, କିନ୍ତୁ ଗୋଟିଏ ଅଞ୍ଚଳର ଗୋଟିଏ 47 ନମ୍ବର ୱାର୍ଡ ଭିତରେ ଏଇ ଜଗନ୍ନାଥ ସାଂସ୍କୃତିକ ପରିଷଦ, ଆମର ଏ ପାଖାପାଖି ଟିମ୍ ସବୁ ଭାଇମାନଙ୍କୁ ନେଇ ଗୋଟେ ପରିବାର ଭଳିଆ ଗୋଟେ ଖେଳ ହେଉଛି ଏବଂ ଏଥିରେ କୌଣସି ବିଦ୍ୱେଷ ଭାବ କାହା ମନରେ ନାହିଁ। ସମସ୍ତେ ଗୋଟେ ଖୋଲା ହୃଦୟରେ ସବୁ ଭାଇମାନେ ଗୋଟେ ଏକ ଜାଗାରେ ଏକତ୍ରିତ ହେଇକିରି ଆକୁ ଆଗାମୀ ଦିନ ଆହୁରି ଫାଇନାଲ କେବେ ହେବ? ଫାଇନାଲ ଆମର ପରଦିନ ହେବ। ପରଦିନ ଫାଇନାଲରେ ମଧ୍ୟ ନିର୍ବାଚନ ନେତା ଜଗନ୍ନାଥ ପ୍ରଧାନ ରହିବେ, ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ର ରହିବେ ଏବଂ ପ୍ରଥମ ପ୍ରାଇଜ୍ ଆମେ ଏଠି 10,000 ରଖିଛୁ, ସେକେଣ୍ଡ ପ୍ରାଇଜ୍ ଏଠି 7,000 ରଖାଯାଇଛି, ତୃତୀୟ ପ୍ରାଇଜ୍ 5,000 ରଖାଯାଇଛି। ତା ବାଦ ଆମେ ଦେଖନ୍ତୁ କପ୍ ସିଲ୍ ଫିଲ୍ ଆମର ସବୁଠି ଅଛି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଁ ଆମେ ଛୋଟ ଛୋଟିଆ ଛୋଟିଆ ପୁରସ୍କାର ସବୁ ବ୍ୟବସ୍ଥା କରିଅଛୁ ଏବଂ ଆଗାମୀ ଦିନରେ ବହୁତ ଭଲ ଭାବରେ କରାଯିବ ବୋଲି ଆଶା କରୁଛୁ। ୱାର୍ଡ ନମ୍ବର 47, ବିଜେପିର ପ୍ରାର୍ଥିନୀ, କର୍ପୋରେଟର ପ୍ରାର୍ଥିନୀ। ମ୍ୟାଡ଼ାମ, ଏ ଯୋଉ ଖେଳ ଆୟୋଜନ ହେଉଛି, କ'ଣ ମୁଖ୍ୟ କାରଣ କ'ଣ? ପ୍ରଥମେ ହେଉଛି ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଗବାନ କରନ୍ତୁ, ସମସ୍ତେ ସୁଖ ସମୃଦ୍ଧି ସମସ୍ତଙ୍କ ଜୀବନରେ ଭରିଯାଉ। ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଗୋଟେ ଆଜିକୁ 15 ବର୍ଷ ହେଲାଣି ହେଇ ଆସୁଥିଲା। ଏହାର କହିବାର ତାତ୍ପର୍ଯ୍ୟ ହେଉଛି ଆମେ ସମସ୍ତଙ୍କୁ ମାନେ ନିଶାମୁକ୍ତ କରି ଏ ଅଞ୍ଚଳର ବାସୀ, ଅଞ୍ଚଳର ପିଲାମାନେ ଭଲରେ କେମିତି ଖେଳିବେ, ନିଶାମୁକ୍ତ ରହିବେ, ସେଥିପାଇଁ ଏ ପ୍ରୟୋଗଟା ହେଇଛି। ଅବସର ସମୟ ମିଳୁଛି, ସେମାନେ ନିଶାରେ ନ ରହି ନିଜକୁ ସୁସ୍ଥ ଓ ସକ୍ରିୟ କୁହନ୍ତୁ। ଆଉ ଏ ଅବସରରେ ସମସ୍ତଙ୍କୁ ମାନେ ଅନ୍ୟ ଇଏରେ କେଉଁଥିରେ ନ ଚଲେଇକି ସେ ତାଙ୍କ ନିଶାମୁକ୍ତ ହୋଇକି ରୁହନ୍ତୁ, ସେଥିପାଇଁ ଏ କାମ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। କେତେ ଜଣ ଭାଗ ନେଇଛନ୍ତି, କେତେ ଟିମ୍? ଆଠଟି ଟିମ୍ ଭାଗ ନେଇଛନ୍ତି।